ବାଲେଶ୍ୱର ଜିଲ୍ଲାର କମର୍ଦ୍ଧା ଥାନା ଅନ୍ତର୍ଗତ ଉଲୁଡ଼ା ଗ୍ରାମରେ ଏକ ଅଘଟଣ ଘଟିଛି। ରେସନ ସାମଗ୍ରୀ ନେଉଥିବା ସମୟରେ ସାମାନ୍ୟ କଥାକୁ କେନ୍ଦ୍ର କରି ଗ୍ରାମର ଜଣେ ଅସହାୟ ଗରିବ ଝିଅକୁ ଜଣେ ଯୁବକ ରାସ୍ତା ଉପରେ ନିସ୍ତୁକ ପିଟିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଯଶୋଦା ମାଝି ନାମକ ଜଣେ ଯୁବତୀ ରେସନ ସାମଗ୍ରୀ ନେଉଥିବା ସମୟରେ ସେହି ସମୟରେ ଗ୍ରାମର ନଟିଆ ବେହେରାଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ଝିଅ ଜଣକ ସେଠାରୁ ପଳାଇ ଆସିଥିଲେ ମଧ୍ୟ ନଟିଆ କିନ୍ତୁ ତାକୁ ଛାଡ଼ିନଥିଲା। ତେଣୁ ଗ୍ରାମ ଛକରେ ନଟିଆ ଝିଅକୁ ଆକ୍ରମଣ କରୁଥିବା ସମୟରେ ଝିଅର ମା ସେଠାକୁ ଆସିଥିଲେ ମଧ୍ୟ ତାକୁ ବି ସେ ଛାଡ଼ିନଥିଲା। ସେ ମାରିଛି କିଏ ତମକୁ? ଝିଅକୁ ମାରିଛି କିଏ? କାର୍ତ୍ତିକା ବେହେରା। ତା ଘର ଉଲୁଡ଼ା? ଆଚ୍ଛା, କଣ ପାଇଁ ମାରିଛି? କୋଉ ଜାଗାରେ ମାଡ ହେଇଛି? କୋଉ ଜାଗାରେ ମାଡଟା ହେଇଛି? ସେଠି ଚାଉଳ ନିଆ କଥା ଢିଲେ ବାଲା ହାତର ସିଏ ମେଟି ଦେଇ କଲେ ଏଇ ଛୁଆ ପାଟି କନା ଦେଖି ତାକୁ ଢିଲେ ବାଲା କୋ ତୁ ଦେଖ ମୁଁ ତାକୁ କଥା ଦିନ ଉପରେ ମୋ ଲୋକ ଚିନ୍ତା ଢିଲର ବାଲା ଢିଲର ବାଲା ଢିଲର ବାଲା ମାନେ ଏଇ ଯୋଉ ସରକାରୀ ବିକ୍ରୟ କେନ୍ଦ୍ର ତ? ଆଚ୍ଛା ଠିକ ଅଛି। ଧଳ ଦେବନ୍ତ ଧଳ ଏଇ କଥା ନାଁଟା କହ। ସେଠି ଥିଲେ କିଏ କିଏ କଥା ଦିନ ସାଇକେଲ ମୁଁ ଯା ଢିଲର ବାଲା କିଏ ଥିଲା ତା ନାଁଟା କଣ? ହତନା ଧଳ। କିଏ ହତନା ଧଳ? ଦେବେନ୍ଦ୍ର ଧଳ, ସତ୍ୟନାରାୟଣ ଧଳ, ଧଳ ଦେବେନ୍ଦ୍ର ଧଳ। ସେଇଠି ଏ ଘଟଣା ହେଇଛି, ତାଙ୍କରି ସମ୍ମୁଖରେ ଏଇଟା ହେଇଛି ତ। ତେବେ ମା ଝିଅଙ୍କୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପକାଇ ଦେଇ ଦୁର୍ବୃତ୍ତ ଜଣଙ୍କ ସେଠାରୁ ପଳାଇ ଯାଇଥିଲା। ତେଣୁ ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଣେ ଅଟୋ ଚାଳକ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପକ୍ଷରେ ଏନେଇ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। କଣ ହେଲା ତତେ? କାହିଁ ଲୋକ ମାରିଲେ? ଆମ ଡିଲର ପାଖକୁ ଯାଇଥିଲେ ଚାଉଳ ଆଣିଦେ, ଚାଉଳ ଆଣିଦେ ଆସିଥିଲେ, ତାପରେ ସେ ଗୋଟେ ସେ ବେହେରା ଟେଲେ ଗୋଟେ ଲୋକ ତା ଝିଅ ଦ୍ୱିତୀୟ ଯାଇଥିଲେ, କହୁଛି ଏ ଝିଅଟା ନା ତୁ କା ସାଙ୍ଗରେ କାଲି ରାତିରେ ପଳେଇଥିଲା। ମୁଁ ହଁ ମୁଁ ପଳେଇଥିଲି ଯେ ଝିଅ ହେଇନି କେଉଁଠୁ ଦେଖି ତା ବାପୁ କହିଦେଲା, କହିଲା ବାପୁ ବାପୁ ଆମକୁ ଏ କଥା କହୁଛୁ। ମୁଁ ବାଡ଼ିଲି ଗୋଟେ ଗାଡ଼ି ଟେକି ନେଉଛୁ କି ସେ କହୁଛୁ ଦେଖି। ଲୋକମାନେ କହିଲେ ହଁ ଏ ଛଅଟା ଯଦି ପଳେଇଥିଲା ତାହେଲେ ଆଣିଲା କେଉଁଠୁ ସିଏ ଏଠି କେନେ ତାହେଲେ ଦେଖିଲେ ସେ କ'ଣ କହିଲେ ଛୁଆ ପଳା ପଳା ପାଟି ଗଲା ପଳା ଦେଖି ସେ ତା ବାପୁ ଗଲା ଗଲା ଦେଖି ମୁଁ ମୋତେ ଗରମ କରୁଛୁ ଦେଖିବୁ ଛିଡ଼ିଦେବି ଧର ପୁଣି କିସ ଛିଡ଼ୁ ତୋ ଝିଅ ଛିଡ଼ୁନୁ ଦେଖ ଗଲା ଗୋଟେ ଗାଲ ପଡ଼େ ଯେମିତି ଗରମ ଦେଖୁଛୁ ନା ଦେଖିନୁ କ'ଣ ସେଠି କହିଲେ ସେ ଝିଅ ସାଙ୍ଗରେ ନେଉଛୁ ଡିଲ ଯିଏ ତାଙ୍କ ପୁଅ ସେ ଆସିକି କହିଲେ ଛୁଆମାନେ ପଳା ଘୁରା ଘୁରା ଲଗେଇଦେଲେ ପଳା ତାପରେ ଆମ କଥା ମାଆକୁ ଆସିକି କଥା କହୁଥିଲେ ଦେଖି ସେ ନଟିଆ ବେହେରା ପୁଅ ଯେ ସେ ଶୁଣିଲା ଦେଖୁଛି ବାବା ଚାହା ତ ଟୁକା ସାଙ୍ଗରେ ପଳେଇଥିଲା ଆଜି ଆସିଲା ଯାହା ତ କହିଲେ ତୁମକା ବଂଶରେ ଯାଇ ଝିଅ ବୋଲି କହୁଛନ୍ତି ଆମ ସେବ ପାଇଲା ଆମ ସେବ ପରିକାଜି କେତେ ଦିନ ପଳେଇଯାଇଥିନି ଏ କଥା କହିଲେ ତାପରେ ସିଏ ଆସିକି କୁଦାଳ ବାଘି ତାଡ଼ିଥିଲା କୁଦାଳ ମୁଣ୍ଡା ଉଠିକି ନେଲା କହିଲା ହାଣି ଦେଇ ଦେଖିବୁ ଆମ ଆମ ଖେଳନା ଉଠିଲିକୁ ନେବେ ଦେଇକି ଆସିକି ମୋ ଗାଲପଟି ବସିଥିଲା ଆଗେ ମୁଁ ଗାଲିର ଦେଇ ତାପରେ ମୁଣ୍ଡ ଝାଙ୍ଗି ଘୁରି ଗଲା ତାପରେ ମଥାରୁ ବି ଗାଲ ମଥାରୁ ଗୋଟେ ଚାପୁଡ଼ ବାଡ଼ିଲା ତାପରେ ଠେଲିଦେଲା କୋଳରୁ ଢାଇକି ପାଣି ହାତ ହେଇନି କୋଳରୁ ଢାଇକି ପିଟିଲା ମୋ ମୁଣ୍ଡ ସେଠି ଦୋକାନ ଦୁଇ ଜଣ ଲୋକ ବସିଛି ଦୋକାନୀ ବି ଅଛି ସେମାନେ କିଛି ବି ଉଠୁନାହାନ୍ତି କିଛି କହୁନାହାନ୍ତି ବି ଛଡ଼ିଲେନି ବି କିଛି ତାପରେ ମୋ ମୁଣ୍ଡ ଯେତେବେଳେ ଘୁରି ପଡ଼ିଲା ନୋଟି ଗଲି ସେଥିରେ ମୋ ସାନ ଭଣିକି ଧନାଲା ସେ ତାକୁ ବି ମୋ ସାନ ଭଣିକି ବାଡ଼ିଯିବି ସେ କାର୍ତ୍ତିକ ବେହେରା ନଟିଆ ବେହେରା ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ କୋଣାର୍କ ଲାଇଭ।